ଆଜ୍ଞା ଗଭର୍ଣ୍ଣରଙ୍କୁ ଭେଟିବାକୁ ଆସିଥିଲେ, କ'ଣ ଦାବି ନେଇକି ଆସିଥିଲେ ଆପଣ? ରାଜ୍ୟ ସରକାର ସବୁବେଳେ କହୁଛନ୍ତି ପ୍ରତିଦିନ ଚାଷୀଙ୍କର ସମସ୍ତ ବଳକା ଧାନ ଆମେ କିଣୁଛୁ, ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଚାଲିଛି, କିନ୍ତୁ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଆମେ ରାଜ୍ୟର ବିଭିନ୍ନ ମଣ୍ଡି ପରିଦର୍ଶନ କରୁ, ଯାହା ବାସ୍ତବ ସ୍ଥିତି ଦେଖିଲୁ। ସେ ସମ୍ପର୍କରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରଦ ପଟ୍ଟନାୟକଙ୍କ ସହିତ ଆଲୋଚନା କ୍ରମେ ଆମେ ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କର ସାମ୍ବିଧାନିକ ହସ୍ତକ୍ଷେପ ପାଇଁ ଆସିଛୁ, ଏବଂ ରାଜ୍ୟରେ ବର୍ତ୍ତମାନ ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଖୋଲାଯାଇ ନାହିଁ, ବହୁ ବିଳମ୍ବରେ ମଣ୍ଡି ଖୋଲାଯାଇଛି। ଚାଷୀ ଯେତେବେଳେ 30% ଅଧିକ ଧାନ ବିକ୍ରି କରିଦେଇଛନ୍ତି ଶାଗ ମାଛ ମୂଲ୍ୟରେ, ସେତେବେଳେ ବିଳମ୍ବରେ ମଣ୍ଡି ଖୋଲା ହେଲା, ଯାହାଫଳରେ ଅନେକ ମଣ୍ଡିରେ ଚାଷୀଙ୍କର ଟୋକନ ଲାପ୍ସ କରିଛି। ଚାଷୀ ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଛି 12-13 ଟଙ୍କାରେ, ଯେଉଁଠି ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସରକାର 2800 ଟଙ୍କା ଦେଉଛନ୍ତି ଧାନ କ୍ୱିଣ୍ଟାଲ ପ୍ରତି, ଏଠି ଓଡ଼ିଶାର ଚାଷୀ 1200-1300 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ଅଣ୍ଡର ରେଟ୍ରେ, MSPର ମୂଲ୍ୟ ପାଇପାରୁନାହାନ୍ତି। ଟୋକନ ସମସ୍ୟା ଅତ୍ୟନ୍ତ ଉତ୍କଟ ରୂପ ଧାରଣ କରିଛି, ମିଲର ମନମାନିରେ ଧାନ କିଣାଯାଉଛି, 3 କେଜି